ଚାରିଆଡ଼େ ବିଖ୍ୟାତ ଆମେ ଶୁଣୁଛୁ। ପ୍ରଭୁଙ୍କର କିମ୍ବଦନ୍ତୀ କେମିତି କ'ଣ ରହିଛି? ପ୍ରଭୁ ହେଉଛି ରାମଚନ୍ଦ୍ର ମହାପ୍ରଭୁ ଶାସ୍ତ୍ର ସେଥିପାଇଁ ରାମଚନ୍ଦ୍ର ମହାପ୍ରଭୁ ତେଣୁ ବହୁତ କିଛି କିମ୍ବଦନ୍ତୀ ରହିଛି। କିନ୍ତୁ ଶୁଖିଲା ଗଛରେ ଫଳ ହେଉଛି, ଝିଅକୁ ଭୋଟ କରୁଛନ୍ତି। ଝିଅ ଯାହା ମନରେ କାମନା କରେ ପ୍ରଭୁ କାମନା ଦେବେ, କାମନା ପୂର୍ଣ୍ଣ କରିବେ। ଆଠଗଡ଼ ରାଜାଙ୍କର ଝିଅଟା ନେଇଯାଇଛି। ଆଜି ଏଇ ଓଡ଼ିଆ ବାଧ୍ୟ ଶୁକ୍ରବାର ଆଜି ଶୁଖିଲା ଗଛରେ ଫଳ ହେଉଛି। 16 ଶାସନ 32 ପର୍ବରେ ପ୍ରଭୁଙ୍କର ଜନ୍ମ ସବୁ ରାଜା ମହାରାଜାଙ୍କ ଦାନ କରିବେ। ପ୍ରଭୁ କାମନା ଦେବେ, ତାହେଲେ ପ୍ରଭୁ ଆସନ୍ତୁ, ଯାହା ମନରେ କାମନା କରିବେ ସେ କାମନା ଆପଣ ନିଶ୍ଚିତ କରିବେ। ନନା ଏବେ ଶୁଣିବାକୁ ପାଉଛୁ ଏଠି ମାନସିକ କଲେ ମାନସିକ ପୂରଣ ହୋଇଯାଏ। ମାନସିକ କ'ଣ କେମିତି କରାଯାଏ, ସେ ନିଷ୍ଠା କେମିତିକା କ'ଣ ଟିକେ ଜାଣିବାକୁ ଚାହୁଁଛୁ? ସେତିକି ବାହାଘର ହେବେ, ଯୁଆଡ଼େ ବସିବେ ସେତିକି ବାହାଘର ହେବେ।